ନମସ୍କାର ବନ୍ଧୁଗଣ। ଚଳିତ ବର୍ଷ ମଇ 19 ତାରିଖ ଦିନ ପବିତ୍ର ସାବିତ୍ରୀ ବ୍ରତ ପାଳନ କରିବାକୁ ଯାଉଛୁ। ଏହି ପବିତ୍ର ଦିନରେ ମହିଳାମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ନିମନ୍ତେ ଉପବାସ ରଖିଥାନ୍ତି। ତେବେ ଏହି ଦିନରେ ଆପଣ ସିନ୍ଦୁର ଡବାରେ ରଖନ୍ତୁ ଏହି ଜିନିଷକୁ, ସ୍ୱାମୀ ହେବେ କୋଟିପତି। ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହିତା ମହିଳାମାନଙ୍କ ପାଇଁ ସିନ୍ଦୁରର ମହତ୍ତ୍ୱ ବହୁତ ଅଧିକ ରହିଥାଏ। ସିନ୍ଦୁର ବିବାହର ପ୍ରତୀକ ହୋଇଥାଏ ଏବଂ ବିବାହ ହୋଇଥିବା ମହିଳାମାନେ ସ୍ୱାମୀଙ୍କ ମଙ୍ଗଳ ଓ ନିଜ ସୁହାଗକୁ ସୁରକ୍ଷିତ ରଖିବା ପାଇଁ ସିନ୍ଦୁର ମଥାରେ ଧାରଣ କରନ୍ତି। ମାତ୍ର ସିନ୍ଦୁର ଲଗାଇବା ସମୟରେ ଆମେମାନେ କିଛି ଭୁଲ କରିଥାଉ, ଯାହା ଅଶୁଭ ଘଟାଇଥାଏ। ତେବେ ଆଜି ଆମେ ଆପଣଙ୍କୁ ସେହି ଭୁଲ ସମ୍ବନ୍ଧରେ କହିବୁ, ଯାହାକୁ ଜାଣିବା ଦ୍ୱାରା ଆପଣ ତାହାକୁ ପୁନର୍ବାର ନ କରିବେ। ଆଧୁନିକ ସମାଜରେ କିଛି ଲୋକମାନେ ସିନ୍ଦୁରର ମୂଲ୍ୟକୁ ପରିବର୍ତ୍ତନ କରୁଛନ୍ତି। ଶିକ୍ଷିତ ମହିଳାମାନେ ସମାଜରେ ନିଜର ପରିଚୟ ସୃଷ୍ଟି କରିବା ହେତୁ ସିନ୍ଦୁର ଧାରଣ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯେଉଁ ମହିଳାମାନେ ମଥାରେ ସିନ୍ଦୁର ଧାରଣ କରନ୍ତି ନାହିଁ, ତାଙ୍କ ସ୍ୱାମୀଙ୍କ ଜୀବନ, ଧନ ଓ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଇଥାଏ। ଆସନ୍ତୁ ଜାଣିବା ବିଧିବିଧାନ ସମ୍ବନ୍ଧରେ। ନମ୍ବର 1, ବିବାହିତା ମହିଳାମାନେ ନିଜ ପଇସାରେ କ୍ରୟ କରାଯାଇଥିବା ସିନ୍ଦୁରକୁ ପିନ୍ଧିବା ଉଚିତ। ଅନ୍ୟ ମହିଳା ବ୍ୟବହାର କରୁଥିବା ସିନ୍ଦୁର ଲଗାଇବା ଅଶୁଭ ହୋଇଥାଏ ଏବଂ ତାଙ୍କ ସ୍ୱାମୀଙ୍କୁ ଧନ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ। ନମ୍ବର 2, ବିବାହିତା ମହିଳାଙ୍କୁ ଉପହାରରେ ମିଳିଥିବା ସିନ୍ଦୁର ପ୍ରୟୋଗ କରିବା ଅନୁଚିତ। ନମ୍ବର 3, ସ୍ନାନ କରିବା ପରେ ସିନ୍ଦୁର ଲଗାଇବା ଉଚିତ। ନମ୍ବର 4, ସିନ୍ଦୁର ଲଗାଇବା ସମୟରେ ସ୍ୱାମୀର ଲମ୍ବା ଆୟୁ ଓ ସୁସ୍ଥ ଜୀବନର କାମନା କରି ଧାରଣ କରିବା ଉଚିତ ହୋଇଥାଏ। ନମ୍ବର 5, ସିନ୍ଦୁର ଲଗାଇବା ବେଳେ ମାତା ପାର୍ବତୀଙ୍କୁ ଧ୍ୟାନ କରି ଲଗାଇବା ଦ୍ୱାରା ଅଖଣ୍ଡ ସୌଭାଗ୍ୟବତୀର ବରଦାନ ପ୍ରାପ୍ତ କରିଥାନ୍ତି। ନମ୍ବର 6, ମାସିକ ଧର୍ମ ଚାଲୁଥିବା ସମୟରେ ସିନ୍ଦୁର ଲଗାନ୍ତୁ ନାହିଁ, ନଚେତ୍ ସିନ୍ଦୁରର ଅପମାନ ହୋଇଥାଏ। ନମ୍ବର 7, ସିନ୍ଦୁର ତଳେ ପଡ଼ିବା ବହୁତ ଅଶୁଭ ହୋଇଥାଏ। ତେଣୁ ଆପଣ ପିଲାମାନଙ୍କ ଠାରୁ ଓ ଯେଉଁ ସ୍ଥାନରେ ରଖିଲେ ଯେପରି ତାହା ନ ପଡ଼ିବ, ସେହି ସ୍ଥାନରେ ତାହାକୁ ରଖନ୍ତୁ। ନମ୍ବର 8, କାହାରି ଆଗରେ ସିନ୍ଦୁର ଲଗାନ୍ତୁ ନାହିଁ। ତାହା କରିବା ଦ୍ୱାରା ଆପଣ ଦୁହିଁଙ୍କ ଭିତରେ ପ୍ରେମ କମି ଯାଇଥାଏ। ନମ୍ବର 9, ଶାସ୍ତ୍ର ଅନୁସାରେ ଯେଉଁ ମହିଳା ସିନ୍ଦୁରକୁ ଚୁଟି ମଧ୍ୟରେ ଲୁଚେଇ ରଖିଥାନ୍ତି, ସମାଜରେ ତାଙ୍କ ସ୍ୱାମୀଙ୍କ ମାନ ସମ୍ମାନ ମଧ୍ୟ ଲୁଚି ଯାଇଥାଏ। ନମ୍ବର 10, ସିନ୍ଦୁର ଡବାରେ ପଇସା ରଖିବା ଅତ୍ୟଧିକ ଶୁଭ ମନାଯାଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ।